खाइबा दरकार नाही मु से आउ नाही कोनो मजा उपर आइला कोई भात खाइ परबी पापा तेगी हेना तमो पुअर तो देखा नाही काचे परीक्षा चली छी त्यानी पर जाई छल छी से मते घर को फेरी ना आती घर तो परिवार नथिला हम कोन रानी के कहि छथि कहियो कासरा डॉक्टर ते बोल छथि आपन को रेस्ट न हो पाई चुप पापा देखो भाई
ଭାଇ ରାସ୍ତାରେ ଆସୁଥିବା ବେଳେ ଗୋଟେ ଅଜଣା ଟ୍ରକ୍ ତାଙ୍କୁ ଧକ୍କା ଦେଲା। ପରେଶ ଭାଇ ତଳେ ପଡ଼ିଗଲେ ଆଉ ଟ୍ରକ୍ ଟା ତାଙ୍କ ଉପରେ ଚଢ଼ିଗଲା। ଘଟଣାଟା ହୋଟେଲ ରାଜ ସାମ୍ନାରେ ହୋଇଥିଲା ଆଉ ଲୋକମାନଙ୍କ ପାଟି ଶୁଣି ମୁଁ ବି ଦୌଡ଼ି ଯାଇ ଦେଖେ ତ ଭାଇଙ୍କ ଶବଳ ରକ୍ତ ଦୂର ବୁଡ଼ ହେଇ କାହିଁକି ସେ ଭଗବାନଙ୍କୁ ଡାକୁଛ ମାଉଛ ସଦରେ ସେ ଯଦି ଥାନ୍ତେ ତେବେ ପରେଶ ଭାଇଙ୍କ ଭଳି ଜଣେ ସଚୋଟ ମଣିଷ କେବେ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ ପୁଣି ତୁମେ ଭାଇ ଭଉଣୀର ଅଭିମାନ ଶୁଖିଲା ବରପତ୍ର ସହ ସମାନ ଆଉ ସ୍ତ୍ରୀର ରାଗ ଆକାଶର ରଙ୍ଗ ଏଇ ଅଛି ଏଇ ନାହିଁ ହେଲେ ରୋଜଗାରିଆ ହେଉ କି ବେରୋଜଗାରିଆ ଘରର ବଡ ପୁଅ ଖରା ଟେକି ଠିଆ ହୋଇଥିବା ବାସୁକି ସମାନ ଆରେ ଯିଏ ଏତେ ବଡ ବସୁଧାଟା ନିଜ ମୁଣ୍ଡରେ ମୁଣ୍ଡେଇ ପାରିଛି ସାମାନ୍ୟ ଧୂଳି ଶୁଖିଲା ବରପତ୍ର ଓଜନରେ ଭାଙ୍ଗି ପଡ଼ିପାରେ ମା ଏ ମା ତୁ କହୁଛୁ ମୋ ପୁଅଟା ଆମ ଘରକୁ ଆସିବନି ତୁ ଦେଖିବୁ ରେ ମା ମୋ ପରେ ନିଶ୍ଚୟ ମୋ ଘରକୁ ଆସିବ ମଶାଣୀକୁ ନେଲି ବାପା ଆପଣ
कहीं तारोगे पैसा ने बड़ा मोद जन्म कर मोला परे पुओ ताकू कांदरे मोसाड़ी को नहीं कामरे कहते कि Thank you.